ଜନ୍ମ ତାରିଖ ଅନୁସାରେ ଆପଣମାନଙ୍କର ମୂଲାଙ୍କ ଜଣା ପଡ଼ିଯାଏ। ଯାହାର ଦୁଇଟା ନମ୍ବର ଥିବ, ଯେମିତିକି 11, 12, 16, 18, 20, 20 ଯେଉଁଟା ସେଟା 2, ସେମିତି ସେ ଦୁଇଟା ଅଙ୍କକୁ ଆପଣ ମିଶାଇ ଦେବେ, ଯାହା ଆସିବ ଗୋଟିକିଆ ନମ୍ବର, ସେଇଟା ହେଲା ଆପଣଙ୍କର ମୂଲାଙ୍କ, ଯେଉଁଟାକି ଆପଣଙ୍କର ସେଇଟା ଲକି ନମ୍ବର। ଆଜି ଗୋଟେ ଛୋଟ ବିଷୟ ମୁଁ କହିବି ଗ୍ରହ ଉପରେ, ତ ସେଇଟା ଲକି ନମ୍ବର। ଆଉ ଗୋଟେ କଥା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମନ୍ଥ ଅଫ୍ ଡେଟ୍, ଯେଉଁ ମନ୍ଥରେ ଆପଣଙ୍କର ଡେଟ୍ଟା ଥିବ, ଯେମିତି ଜାନୁଆରୀ 1, ଫେବୃଆରୀ 2, ସେମିତି ଡିସେମ୍ବର 12, 12 ମାନେ 3, ସେମିତି 1998, 97, 1962, ଯାହା ବି ହଉ, ଟୋଟାଲ୍ ମାନେ ଜନ୍ମଦିନ ଯେଉଁ ତାରିଖଟା ଆଉ ମାସ ବର୍ଷ ଏ ସବୁକୁ ମିଶାଇ ଦେବେ, ସେଇଟା ବି ଗୋଟେ ଆପଣଙ୍କର ଭାଗ୍ୟାଙ୍କ, ଭାଗ୍ୟରେ ଆପଣଙ୍କର ସେଇ ଅଙ୍କ। ମୂଲାଙ୍କ ହେଲା ଜନ୍ମ ତାରିଖ, ଭାଗ୍ୟାଙ୍କ ହେଲା ସବୁ ମିଶାଇ ଦେବେ। ସେଟା ବି ଦୁଇଟା ଯଦି ନମ୍ବର ବାହାରିବ, ତାହେଲେ ସେଟାକୁ ବି ଗୋଟେ କରିଦେବେ, ଦୁଇଟା ମିଶାଇ ଦେଲେ। ସପୋଜ୍ ଆପଣଙ୍କର 13 ବାହାରିଲା, ତ 3 1 4, 4 ହେଲା ଆପଣଙ୍କର ଭାଗ୍ୟାଙ୍କ। ତ 1ଠୁ 9 ଯାଏ ସଂଖ୍ୟା ତ ଆସିବ। ତ 1 ହେଉଛି ଆପଣଙ୍କର ସୂର୍ଯ୍ୟ, 2 ହେଉଛି ଚନ୍ଦ୍ରମାଙ୍କର, 3 ହେଉଛି ଗୁରୁଙ୍କର ବୃହସ୍ପତି, 4 ହେଉଛି ରାହୁଙ୍କର, 5 ହେଉଛି ବୁଧଙ୍କର, ଯେଉଁଟା ଗଣେଶ ତାଙ୍କର ପ୍ରତୀକ, 6 ହେଉଛି ଆପଣଙ୍କର ଶୁକ୍ର, ଯେଉଁଟା ଭେନସ୍, 6 ଶୁକ୍ରଙ୍କର, 7 ହେଉଛି କେତୁଙ୍କର, 8 ହେଉଛି ଶନିଙ୍କର, 9 ହେଉଛି ମଙ୍ଗଳଙ୍କର। ତ ଏଇ ଅନୁସାରେ ଆପଣ ଯଦି ଭାଗ୍ୟାଙ୍କ ହେଲା କିମ୍ବା ମୂଲାଙ୍କ ହେଲା, ଆଉ ଖାସ୍ କରିକି ଯେଉଁଟା ଆପଣଙ୍କର ମୂଲାଙ୍କ ଜନ୍ମର ତାରିଖ, ସେଇ ଅନୁସାରେ ସେଇ ଗ୍ରହକୁ ଆପଣ ଯଦି ପୂଜା କରିବେ, ସେ ଗ୍ରହ ଉପରେ କିଛି ସୂଚନା ନେବେ, ତାହେଲେ ମାନିବେ, ଏଇଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ। ସପୋଜ୍ ଆପଣଙ୍କର ଜନ୍ମ ତାରିଖ 1, 10 ହେଲେ ବି 1, ତ ସେଇ ଅନୁସାରେ ଆପଣ 1 ହେଉଛି ସୂର୍ଯ୍ୟଙ୍କର, ଆପଣ ସୂର୍ଯ୍ୟଙ୍କୁ ସବୁଦିନ ପାଣି ଦେବେ। ସପୋଜ୍ 2 ହେଲା, 2 ଚନ୍ଦ୍ରଙ୍କର, ଚନ୍ଦ୍ରମାଙ୍କର, ଆପଣ ଚନ୍ଦ୍ରଙ୍କୁ ପୂଜା କରିବେ ପୂର୍ଣ୍ଣିମା ଦିନ। କିନ୍ତୁ ଆପଣଙ୍କର 1 ହେଉଥିବ, ଦେଖିଲା ବେଳକୁ ଆପଣ ରାହୁକୁ ମାନୁଥିବେ। ଆପଣଙ୍କର 2 ହେଉଥିବ ଚନ୍ଦ୍ରମାଙ୍କର, ଆପଣ ସବୁଦିନ ଶନିଙ୍କୁ ପୂଜା କରୁଥିବେ। ଏମିତି ହେଲେ ଅସୁବିଧା ହେବ। ଆଜି ତ ସବୁ ଗ୍ରହ ଉପରେ କହିଦେଲି, କେଉଁ ନମ୍ବର କେତେ, ଏ ନ୍ୟୁମରୋଲୋଜି ଉପରେ। ପୁଣି ଆଉ ଦିନେ ସେଇ ଗ୍ରହଙ୍କୁ କେମିତି କ'ଣ ପୂଜା କରିବା ପୁଣି ଜଣେଇବି। ରହିଲି, ଜୟ ଜଗନ୍ନାଥ।